ବନ୍ଧୁକଣ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରକୁ ଗରିବୀ ଏବଂ ଆର୍ଥିକ ସଙ୍କଟ ଆସିବାର 8ଟି ବଡ଼ ସଙ୍କେତ ବିଷୟରେ। ଅର୍ଥାତ୍ ଯଦି ଆପଣଙ୍କର ଘରେ ଏହିସବୁ ଭୁଲ ହେଉଛି କିମ୍ବା ଏହିସବୁ ଭୁଲ ଆପଣ କରୁଛନ୍ତି ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ, ଯଥାଶୀଘ୍ର ତାହାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 8ଟି ବଡ଼ କାରଣ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆପଣ ଯେଉଁ ଘରେ ପିଇବା ପାଇଁ ପାଣି ରଖୁଛନ୍ତି ତାହାକୁ ଖୋଲା କରି ରଖିବା। ଯଦି ଆପଣ ଘରେ ପିଇବା ପାଣିର ପାତ୍ରକୁ ଖୋଲା ରଖୁଛନ୍ତି ତେବେ ତାକୁ ଆଜି ହିଁ ସୁଧାରି ଦିଅନ୍ତୁ। ପାଣିର ପାତ୍ରକୁ ଖୋଲା କରି ରଖିବା ଦ୍ୱାରା ଘରକୁ ଗରିବୀ ଏବଂ ସଙ୍କଟ ଆସିଥାଏ। ନମ୍ବର 2, ଯଦି ଆପଣ ଖାଇବା ବେଳେ ଖାଦ୍ୟକୁ ଅଧିକ ଚୋବାଇ ଚୋବାଇ ଖାଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଦରକାରଠାରୁ ଅଧିକ ଚୋବାଇବା ଅଲକ୍ଷ୍ମୀର ସଙ୍କେତ ହୋଇଥାଏ। ତେଣୁ ଆଜି ହିଁ ଏହି ଭୁଲକୁ ସୁଧାରନ୍ତୁ। ନମ୍ବର 3, ଓଲଟା ପଡ଼ିଥିବା ଜୋତାକୁ ସିଧା ନ କରି ରଖିବା। ବନ୍ଧୁକଣ, ଯଦି ଆପଣଙ୍କର ଘରେ ଜୋତାକୁ ଓଲଟା ଦେଖୁଛନ୍ତି ଏବଂ ତାହାକୁ ସିଧା କରୁନାହାନ୍ତି ତେବେ ଏହା ମଧ୍ୟ ଆପଣଙ୍କର ଘରକୁ ଗରିବୀ ଆସିବାର କାରଣ ହୋଇପାରେ। ତେଣୁ ଯେବେ ମଧ୍ୟ ଜୋତା ଓଲଟା ଦେଖୁଛନ୍ତି ତାକୁ ସିଧା କରି ଦିଅନ୍ତୁ। ନମ୍ବର 4, ଯେବେ ଆପଣ ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧୁଛନ୍ତି ମନେ ରଖନ୍ତୁ ସବୁବେଳେ ପ୍ରଥମେ ବାମ ହାତ କିମ୍ବା ଗୋଡ଼ରେ ପିନ୍ଧନ୍ତୁ। ଓଲଟା ପିନ୍ଧିବା ଦ୍ୱାରା ମଧ୍ୟ ଘରକୁ ଗରିବେ ଆସିବାର କାରଣ ହୋଇପାରେ। ନମ୍ବର 5, ବନ୍ଧୁଗଣ, କଥା କହିପାରୁନଥିବା ପଶୁକୁ ଗୋଇଠା ମାରିବା ମଧ୍ୟ ଘରକୁ ଦରିଦ୍ର ଏବଂ ସଙ୍କଟ ଆସିବାର ଏକ ମୁଖ୍ୟ କାରଣ ହୋଇପାରେ। ତେଣୁ ଭୁଲରେ ମଧ୍ୟ ପଶୁଙ୍କୁ ଗୋଇଠା ମାରିବେ ନାହିଁ। ନମ୍ବର 6, ଯେବେ ଆପଣଙ୍କର ଘରେ ରୁଟି କରାଯାଉଛି ଏବଂ ରୁଟି ତିଆରି କରାଯାଉଛି ସେତେବେଳେ ଧ୍ୟାନ ଦେବେ କି ଯେପରି ବେଲଣାପେଳିରୁ ଖରଖର ଶବ୍ଦ ନ ଆସୁଥାଉ। ଏହି ବିଷୟକୁ ଭୁଲରେ ମଧ୍ୟ ଅଣଦେଖା କରିବେ ନାହିଁ। ଘରେ ଯେତେ ଟଙ୍କା ରହିଲେ ବି ଏହି ଭୁଲ ଘରେ ଅସୁବିଧା ଆଣିଥାଏ। ନମ୍ବର 7, ରାତିର ଅଇଁଠା ବାସନକୁ ସକାଳ ପର୍ଯ୍ୟନ୍ତ ରଖିବା। ବନ୍ଧୁକଣ, ଯଦି ଏହି ଭୁଲ ଆପଣ ଘରେ ହେଉଛି ତେଣୁ ଆଜି ହିଁ ୟାକୁ ସୁଧାରି ଦିଅନ୍ତୁ ଏବଂ ରାତିରେ ଅଇଁଠା ବାସନକୁ ରାତିରେ ହିଁ ଧୋଇ ଦିଅନ୍ତୁ, ଅନ୍ୟଥା ଏହା ମଧ୍ୟ ଘରକୁ ଗରିବେ ଆସିବାର କାରଣ ହୋଇପାରେ। ଅସୁବିଧା ନଥାଇ ବି ଭଙ୍ଗା ପାନିଆ କିମ୍ବା ଚିରାଫଟା ଡ୍ରେସ୍ କିମ୍ବା ଜୋତା ପିନ୍ଧିବା। ଯଦି ଅସୁବିଧା ଅଛି ତ କିଛି ନାହିଁ, କିନ୍ତୁ ନୂଆ ପୋଷାକ କିମ୍ବା ଜୋତା ଥାଇ ମଧ୍ୟ ଯଦି ଫଟାକୁ ବ୍ୟବହାର କରାଯାଏ ତେବେ ତାହା ମଧ୍ୟ ଘରକୁ ଦରିଦ୍ର ଏବଂ ଆର୍ଥିକ ସଙ୍କଟ ଆଣିବାର ମୁଖ୍ୟ କାରଣ ହୋଇପାରେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।